ହଟିଲା ଏସଓପି ଓ ଜାରି ହେବ ନୂଆ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିରରେ ଯୋଗା ଦର୍ଶନ ପାଇଁ ଆଜିଠାରୁ ଲାଗୁ ହେଉଛି ନୂଆ ଏସଓପି। ଏଣିକି ରବିବାର ଦର୍ଶନ ଥିବା କଟକଣାକୁ ଉଠାଇ ଦିଆଯାଇଥିବା ବେଳେ ଆଜିଠାରୁ ଶ୍ରୀମନ୍ଦିର ଆନନ୍ଦ ବଜାର ପରିସରରେ ମହାପ୍ରସାଦ ସେବନ କରିପାରିବେ ଶ୍ରଦ୍ଧାଳୁ। ନୂଆ ଦର୍ଶନ ବ୍ୟବସ୍ଥା ନେଇ ଆଜି ପୁଲିସ ପକ୍ଷରୁ ମକ୍ଡ୍ରିଲ୍ କରାଯାଇଥିଲା। ଜାରି ହୋଇଥିବା ଏସଓପିକୁ କଡ଼ାକଡ଼ି ଲାଗୁ କରିବା ସହ ଭକ୍ତମାନଙ୍କର ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଉପରେ ପ୍ରଶାସନ ଗୁରୁତ୍ୱ ଦେଇଛି। ରବିବାର ଦର୍ଶନ ଜାରି ରହିଥିବାରୁ ଆସନ୍ତା ରବିବାରରେ ପଡ଼ୁଥିବା ପଦ୍ମବେଶକୁ ମଧ୍ୟ ଭକ୍ତମାନେ ଦେଖିବା ପାଇଁ ସୁଯୋଗ ପାଇବେ। ନୂଆ ଏସଓପି ଜାରି ପୂର୍ବରୁ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡିଂର ବ୍ୟବସ୍ଥାକୁ ହଟାଇଛି। ଅନ୍ୟପଟେ ପ୍ରଶାସନର ଏଭଳି ସକାରାତ୍ମକ ନିଷ୍ପତ୍ତିକୁ ଭକ୍ତମାନେ ସ୍ୱାଗତ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଯେଉଁଭଳି ଭାବରେ ଅନେକ କଟକଣାକୁ ଆଜି ଶ୍ରୀମନ୍ଦିରରୁ ହଟାଇ ଦିଆଯାଇଛି, ମହାପ୍ରସାଦ ଆଜିଠାରୁ ପୁଣି ଥରେ ଆନନ୍ଦ ବଜାର ବିକ୍ରି ଆରମ୍ଭ ହେବ, ସେପଟେ ରବିବାର ଦର୍ଶନକୁ କଟକଣାକୁ ମଧ୍ୟ ହଟାଇ ଦିଆଯାଇଛି, ତ ଯେଉଁଭଳି ଭାବରେ ଆଜି ଭକ୍ତମାନେ ମହାପ୍ରସାଦ ସେବନ କରିପାରିବେ ଆନନ୍ଦ ବଜାରରେ, ତ ସେଥିପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି କୋଭିଡ୍ ଗାଇଡ୍ଲାଇନ୍କୁ ଦୃଷ୍ଟିରେ ରଖି? ନିଶ୍ଚିତ ସତୀଶ, ଆପଣ ଜାଣିଛନ୍ତି ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଏବଂ ଯୋଉ ଏସଓପି ଜାରି କରାଯାଇଥିଲା ସମ୍ପୂର୍ଣ୍ଣ ରୂପେ ଏସଓପିକୁ ହଟେଇ ଦିଆଯାଇଛି। ଆଜିଠାରୁ ଶକ୍ତିଶାଳୀ ଆନନ୍ଦ ବଜାର ସମ୍ପୂର୍ଣ୍ଣ ରୂପେ ଚଳଚଞ୍ଚଳ ହୋଇପଡ଼ିବ, କାରଣ ଆପଣ ଜାଣିଛନ୍ତି ଯେ ଯୋଉ December 23 ଯୋଉ ଶ୍ରୀମନ୍ଦିର ଖୋଲିଲା ଆନନ୍ଦ ବଜାରରେ ମହାପ୍ରସାଦ ଖାଇବା ଉପରେ କଟକଣା ଲାଗି ରହିଥିଲା, ଏଯାବତ୍ ଲାଗି ରହିଥିଲା ଏବଂ ଗତକାଲି ପର୍ଯ୍ୟନ୍ତ ଲାଗି ରହିଥିଲା। ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଦାବି କରୁଥିଲେ ଏବଂ ସୁଆର ମହୋତ୍ସବର ନିଜକୁ ବିଶେଷ କରି ଦାବି କରୁଥିଲା, କାରଣ ଆପଣ ଜାଣିଛନ୍ତି ଯଦି ଗୋଟେ ଭକ୍ତ ଶ୍ରୀମନ୍ଦିର ଆସିବ ମହାପ୍ରଭୁଙ୍କୁ ରତ୍ନବେଦୀରେ ଦର୍ଶନ କରିବ ଏବଂ ତାପରେ ଆନନ୍ଦ ବଜାରରେ ବସିକି ମହାପ୍ରସାଦ ଖାଇଲେ ତାର ଆତ୍ମତୃପ୍ତି ଲାଭ ହୋଇଥାଏ, କିନ୍ତୁ ସେଇ କଟକଣା ଲାଗି ରହିଥିଲା ଯାହାଫଳରେ ଭକ୍ତ ଶ୍ରଦ୍ଧାଳୁମାନେ ଏଣେ ତେଣେ ବସି ମହାପ୍ରସାଦ ଖାଉଥିଲେ ଏବଂ ଯାହାଫଳରେ ମହାପ୍ରସାଦର ଗାରିମା ସମ୍ପୂର୍ଣ୍ଣ ରୂପେ କ୍ଷୟ ହୋଇଥିଲା। ସେଥିପାଇଁ ଭକ୍ତଙ୍କ ମହଲରେ ଦାବି ହେଉଥିଲା କିଭଳି ଭାବେ ସେମାନଙ୍କୁ କୋଭିଡ୍ ଗାଇଡ୍ଲାଇନ୍ ମୁତାବକ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବାକୁ ପରମିଶନ ଦିଆଯାଉ, ତାହା ଉପରେ ବର୍ତ୍ତମାନ ଆମେ କହିପାରିବା ପ୍ରଶାସନ ଗୋଟେ ସକାରାତ୍ମକ ନିଷ୍ପତ୍ତି ନେଇଛି ଏବଂ ଆନନ୍ଦ ବଜାର ଆଜିଠୁ ତ ନିହାତି ଭାବରେ ଚଳ ପଡ଼ିବ। ଭକ୍ତ ଶ୍ରଦ୍ଧାଳୁମାନେ ଆଜିଠାରୁ ଆନନ୍ଦ ବଜାରରେ ବସି ମହାପ୍ରସାଦ ଖାଇବେ, ଯାହାକି ସମ୍ପୂର୍ଣ୍ଣ କୋଭିଡ୍ ଗାଇଡ୍ଲାଇନ୍ ମଧ୍ୟରେ। ଅନ୍ୟ ଗୋଟେ ଏସଓପି ଜାରି କରାଯାଇଛି, ଆପଣ ଜାଣିଛନ୍ତି ଶ୍ରୀମନ୍ଦିରକୁ ରବିବାର ଦିନ ସାନିଟାଇଜ୍ ପାଇଁ ବନ୍ଦ ରଖାଯାଉଥିଲା, କିନ୍ତୁ ଯେହେତୁ ଭକ୍ତମାନେ ଯୋଉ ବାହାର ଭକ୍ତମାନେ ଅଛନ୍ତି କିମ୍ବା ଯୋଉ ଅଫିସ୍ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ରବିବାର ହିଁ କେବଳ ଆସିବାକୁ ସୁବିଧା ପାଉଥିଲେ, ଯେହେତୁ ରବିବାର ଶ୍ରୀମନ୍ଦିର ବନ୍ଦ ରହିଥିଲା ଅନେକ ଭକ୍ତ ଶ୍ରଦ୍ଧାଳୁ ଫେରି ଯାଉଥିଲେ। ସେମାନଙ୍କ ଭାବକୁ ଦୃଷ୍ଟିରେ ରଖିକି ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଏଥର ରବିବାର ଶ୍ରୀମନ୍ଦିର ଖୋଲିବ ଏବଂ ଆସନ୍ତା ଏଇ ଯୋଉ କହିପାରିବେ ଏଇ ଶନିବାର ଅର୍ଥାତ୍ ଆସନ୍ତାକାଲି ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ପଡୁଛି, ଯାହାକି ରବିବାର ମଙ୍ଗଳ ଆଳତୀ ତଥା ଅବକାଶ ନୀତି ପର୍ଯ୍ୟନ୍ତ ବେଶ ଜାରି ରହିବ। ସେଇ ବେଶକୁ ମଧ୍ୟ ଦେଖିବାର ଦର୍ଶନର ସୁଯୋଗ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ପାଇବେ, ତ ନିଶ୍ଚିତ ଭାବରେ ଅନେକ ଏସଓପି ଜାରି କରାଯାଇଛି। ଶ୍ରୀମନ୍ଦିର ଭିତରେ କୌଣସି ଭକ୍ତ ଶ୍ରଦ୍ଧାଳୁ ପାନ ଗୁଟ୍ଖା ଖାଇବେ ନାହିଁ, ପାନ ଛେପ ପକେଇବେ ନାହିଁ, ଶ୍ରୀମନ୍ଦିର ଭିତରେ କହିପାରିବା କୌଣସି ପାର୍ଶ୍ୱ ଦେବାଦେବୀଙ୍କୁ ଛୁଇଁପାରିବେ ନାହିଁ ଏବଂ ଦୀପ ଜାଳିପାରିବେ ନାହିଁ ବୋଲି ଯୋଉ ଗାଇଡ୍ଲାଇନ୍ ଥିଲା ସେ ଗାଇଡ୍ଲାଇନ୍ ସମ୍ପୂର୍ଣ୍ଣ ଉଠିଛି। ଶ୍ରୀମନ୍ଦିର ଭିତରେ ଗୋଟିଏ ସେଡ୍ରେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଭକ୍ତ ଶ୍ରଦ୍ଧାଳୁମାନେ ଦୀପ ଜାଳିପାରିବେ। ତ ବଡ଼ କଥା ହେଉଛି ଶକ୍ତିଶ୍ରୀ, ଆଜିଠୁ ଆନନ୍ଦ ବଜାର ଚଳଚଞ୍ଚଳ ହୋଇପଡ଼ିବ, ଯୋଉ ପ୍ରତୀକ୍ଷା ରହିଥିଲା ଆନନ୍ଦ ବଜାରରେ ବସି ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରସାଦ ଖାଇବେ ସେ ପ୍ରତୀକ୍ଷାର ଅନ୍ତ ଘଟିବ, ଆଜିଠାରୁ ଆନନ୍ଦ ନିଶ୍ଚିତ ଭାବେ ଚଳଚଞ୍ଚଳ ହୋଇପଡ଼ିବ। ଏବଂ ବଡ଼ କଥା ହେଉଛି ଆପଣ ଜାଣିଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ କେବଳ ସିଂହଦ୍ୱାର ଦେଇ ଯାଉଥିଲେ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ, କିନ୍ତୁ ଆଜିଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ଦେଇକି ଯିବେ, ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ, ତ ନିଶ୍ଚିତ ଭାବରେ ଆହୁରି ସୁବିଧା ଗୋଟେ ପ୍ରକାର ଜଗା ଦର୍ଶନ ହେଲା ବୋଲି ଆମେ କହିପାରିବା। ଶକ୍ତିଶାଳୀ ଧନ୍ୟବାଦ ଆଲୋକ ସୂଚନା ପାଇଁ। ଆଲୋକ ଆଶୁତୋଷ ନାୟକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଭକ୍ତଙ୍କର ଭାବାବେଗକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ନିଷ୍ପତ୍ତି ନିଆଯାଇଛି। ଆନନ୍ଦ ବଜାରରେ ଆଜିଠାରୁ ମହାପ୍ରସାଦ ସେବନ କରିପାରିବେ ଭକ୍ତମାନେ, ଏଥି ସହିତ ରବିବାର ଦର୍ଶନ କଟକଣାକୁ ମଧ୍ୟ ହଟାଇ ଦିଆଯାଇଛି, ରବିବାର ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।